ଧନ ତମେ ଏଥର ସବୁବେଳେ ମଦ ପିଇକି ଆସିବ ହେଲା। ହେଲେ ସବୁ ସ୍ତ୍ରୀ ତ କୁହନ୍ତି ମଦ ନ ପିଇବାକୁ, ହେଲେ ତମେ କଣ ହେଲା ଏମିତି ମଦ ପିଇବାକୁ କହୁଛ? ମଦ ପିଇଲେ ମୋର ବହୁତ ଫାଇଦା ହଉଛି ନା। କଣ ଫାଇଦା ହଉଛି? କାଲି ଯୋଉ ନିଶର ଆସିନଥିଲା ମୋର ବାସନ ମାଜି ଦେଇଛ, ଗୋଡ ଘଷି ଦେଇଛ, ଲୁଗା ସଫା କରିଦେଇଛ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା।